ଭଲ ହୁଁ ଭଲଟା ଭଲ ଦେଲି ଭଲ ସବୁ ଦେଖା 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 ହଉଛି ଓଜନ ହବନି ଦେଖ ମାଇନା ସବୁ हृदयर ए शून्यताकू आजी पचारी मुझे बे शुणे प्रतारणा किए काहाकू देछि प्रतिध्वनि कहे तुमे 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 हृदयर ए शून्यताकू आजी पचारी मुझे बे शुणे प्रतारणा किए काहाकू देछि प्रतिध्वनि कहे तुमे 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 ହାତରେ ଦେଖୁନ ଏଇଟା ହେଲା 15 ଦିନର ଯାଆଁଳ କୋଉ ଯାଆଁଳ? ରୋହି କେବଳ ରୋହି 15 ଦିନର ଯାଆଁଳ କେଡ଼େ କେଡ଼େ ହେଇଛି ଦେଖ ବର୍ତ୍ତମାନ ବି ଯଦି ଯିଏ ନେବାର ଅଛି ତାହେଲେ କଣ୍ଟାକ୍ଟ କଲେ ନମ୍ବର ଦିଆହେଇଛି ସେଇ ନମ୍ବରରେ ଫୋନ୍ କରିବେ ଯୋଗାଯୋଗ କରିକି ନେବେ 15 ଦିନର ଯାଆଁଳ ଖାଲି ରୋହି ନା ଭାକୁର ଭାକୁର ବି ମିଳିବ ନା ମିଳିବ ଭାକୁର ଆଥିରେ ଗୋଟେ ଗୋଟେ ଅଛି ଆଉ ସବୁ ରୋହି ଆଉ ଅଲଗା ଭାକୁର ଆଉ ଅଲଗା ସେଟ୍ରେ ଭାକୁର ଅଛି ଖାଲି ଭାକୁର ଯିଏ ନେବ ଖାଲି ଭାକୁର ଅଛି ଏଠି 5 ଦିନ ହେଇଛି ଏଇଟା କୋଉ ସାଇଜ ଏଇଟା ଥାନି ସାଇଜ ଦେଖନ୍ତୁ 5 ଦିନର ଯାଆଁଳ ଇଏ ଷ୍ଟୋନ୍ ପଡ଼ିଆ 5 ଦିନ ହେଇଛି କେଡ଼େ କେଡ଼େ ଏମିତି ଦେଖ ଯିଏ ନେବାର ଯୋଗାଯୋଗ କରିବେ ନେବେ ମାନେ ନିଜର ହାତରେ ନିଜେ ବ୍ରିଡ୍ କରିକି ଛାଡ଼ିଛି ମାଛ କେଡ଼େ କେଡ଼େ ମାଛ ଛୁଆ 2.5 କିଲୋ 3 କିଲୋ 2 କିଲୋ ଭଲ ଗ୍ରୋଥ ହେବେ ଚାଷୀ ନେଲେ କହିବେ ସେ କେମିତି ଗ୍ରୋଥ କରିବେ।
3 दिन स्पॉन ଆଉ ଗୋଟେ ପ୍ୟାକେଟ୍ ଆଣି